ଆସିଛି ଏକା ଯିବି ମୁଁ ଏକା ଏକା ହୋଇ ହାରିଲି କେତେ ଜିତିଲି କେତେ ହିସାବ ନିକାଶ ଲୋଡ଼ା ନାହିଁ ଆସିଛି ଏକା ଯିବି ମୁଁ ଏକା ଏକା ହୋଇ। ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଓଡ଼ିଆ ଚଳଚ୍ଚିତ୍ର ହିସାବ ନିକାଶର ଏ ହୃଦୟସ୍ପର୍ଶୀ ଗୀତଟିକୁ ଶୁଣିଥିବେ ଓ ଗୁଣୁଗୁଣେଇଥିବେ ମଧ୍ୟ। ଏମିତି ଏକ ଚିନ୍ତାକଳ୍ପକୁ ନେଇ ଆଜିର ଏ ବିଷୟବସ୍ତୁ ଜୀବନର ରାସ୍ତାରେ ଏକୁଟିଆ ଚାଲ। ଲୁଲୁ ଲିରିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନଦୀ ଅଙ୍କା ବଙ୍କା, ରାସ୍ତା ମଧ୍ୟ ଅଙ୍କା ବଙ୍କା। ନଦୀର ବୁକୁ ଓ ଉଭୟ ପାର୍ଶ୍ୱ ବିପଦ ସଂକୁଳ। ରାସ୍ତା ମଧ୍ୟ ସବୁବେଳେ ପକ୍କା ଓ ସମତଳ ନୁହେଁ। ଆବୁଡ଼ା ଖାବୁଡ଼ା ଓ ଉଠାଣି ଗଡ଼ାଣିକୁ ନେଇ ରାସ୍ତାର ଭୂଗୋଳ। ଜୀବନର ରାସ୍ତା ବି ଠିକ୍ ସେଇମିତି, କେବେ ଅଙ୍କାବଙ୍କା, କେବେ କଣ୍ଟାଭରା, କେବେ ଅନ୍ଧକାରାଚ୍ଛନ୍ନ ତ କେବେ ନିର୍ଜନ। ଏମିତି ରାସ୍ତାରେ ଏକୁଟିଆ ହିଁ ଚାଲନ୍ତୁ। ଆପଣ ଏ ଦୁନିଆକୁ ଏକା ଆସିଛନ୍ତି, ଏ ଦୁନିଆରୁ ଏକା ହିଁ ବିଦାୟ ନେବେ। କେହି ବି ଆପଣଙ୍କ ସାଥିରେ ଯିବେ ନାହିଁ। ବନ୍ଧୁ ପରିଜନ ସବୁ ପଛରେ ରହିଯିବେ। ଅର୍ଜିଥିବା ସମ୍ପତ୍ତି ଅନ୍ୟର ମାଲିକାନାରେ ରହିଯିବ। ମାନୁଛି, ଏକୁଟିଆ ଚାଲିବା ହେଉଛି ସବୁଠାରୁ କଠିନତମ ଯାତ୍ରା। ମାତ୍ର ଏହା ବି ସତ ଯେ ଏହି ଯାତ୍ରା ଆପଣଙ୍କୁ ଅଧିକ ଶକ୍ତିଶାଳୀ କରିପାରେ। ଆପଣଙ୍କ ଜୀବନର ରାସ୍ତା ହେଉଛି କେବଳ ଆପଣଙ୍କର। ଅନ୍ୟମାନେ ଏହି ରାସ୍ତାରେ ଚାଲିପାରନ୍ତି, କିନ୍ତୁ କେହି ଆପଣଙ୍କ ପାଇଁ ଚାଲିନଥାନ୍ତି। ତେଣୁ ବନ୍ଧୁଗଣ, ଜୀବନର ରାସ୍ତାରେ ଏକୁଟିଆ ଚାଲନ୍ତୁ। ଚାଲିବାର ପ୍ରୟାସ ଜାରି ରଖନ୍ତୁ। ଜୀବନର ରାସ୍ତାରେ ଅନେକ ସହଯାତ୍ରୀ ଭେଟ ହେବେ, ମାତ୍ର କେହି କେହି କିଛି ରାସ୍ତା ଚାଲି ବି ପାରନ୍ତି। ମାତ୍ର ଶେଷ ଯାଏ ଆପଣଙ୍କୁ ଏକା ହିଁ ଚାଲିବାକୁ ପଡ଼ିବ। ଏ ଯାତ୍ରାରେ କ'ଣ ପାଇଲେ କ'ଣ ହାରିଲେ ହିସାବ କରନ୍ତୁ ନାହିଁ। କେବଳ ଏତିକି ଧ୍ୟାନ ଦିଅନ୍ତୁ, ଏ ଯାତ୍ରା ରୋମାଞ୍ଚପ୍ରଦ ହେଉ ଏବଂ ଆପଣଙ୍କର ପାଦଚିହ୍ନ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟୁ। ଆଜି ପାଇଁ ଏତିକି। ପୁଣି ଏମିତି ଆଉ ଏକ ଚିନ୍ତାକଳ୍ପ ନେଇ ଆମେ ଖୁବ୍ ଶୀଘ୍ର ଆସୁଛୁ। ଯଦି ଏହି ବିଷୟବସ୍ତୁ ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ସମୟ ଦେଇ ଆମକୁ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ।